କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ରାଶି ତେଲରେ ଶ୍ରୀହରିଙ୍କ ନାମରେ ଯଦି ଦୀପ ଜାଳନ୍ତି ଅଖଣ୍ଡ ସୌଭାଗ୍ୟ ସମ୍ପତ୍ତି ପ୍ରାପ୍ତି ହୋଇଥାଏ ବୋଲି ପୁଷ୍କର ପୁରାଣରେ ଲେଖା ଅଛି। ଜ୍ଞାନୀ ଭକ୍ତ ବନ୍ଧୁମାନେ ଆଜିର କଥାମୃତରେ ମନେ ରଖିବେ, ପୁଷ୍କର ପୁରାଣରେ ଲେଖା ଅଛି ଯେଉଁମାନେ କାର୍ତ୍ତିକ ମାସ ସନ୍ଧ୍ୟା ସମୟରେ ଶ୍ରୀହରିଙ୍କ ନାମରେ ରାଶି ତେଲରେ ଦୀପ ଜାଳନ୍ତି ସେମାନଙ୍କୁ ଅତୁଳ ଲକ୍ଷ୍ମୀ ଏବଂ ସୌଭାଗ୍ୟ ଏବଂ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ମନେ ରଖିବେ, କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ରାଶି ତେଲରେ ଶ୍ରୀହରିଙ୍କ ନାମରେ ଯଦି ଦୀପ ଜାଳନ୍ତି ଅଖଣ୍ଡ ସୌଭାଗ୍ୟ ସମ୍ପତ୍ତି ପ୍ରାପ୍ତି ହୋଇଥାଏ ବୋଲି ପୁଷ୍କର ପୁରାଣରେ ଲେଖା ଅଛି। ପାଳନ କଲେ ମଙ୍ଗଳ ହେବ।